ଆପଣଙ୍କ ଆଲମାରି ଭିତରେ ଥିବା ଟଙ୍କା ଗୁଡ଼ିକୁ ଆପଣ ନିଜ ହାତରେ ହିଁ ନଷ୍ଟ କରୁଛନ୍ତି। ଆପଣ ଭାବୁଥିବେ ମୁଁ ଟଙ୍କା ଗୁଡ଼ିକୁ ସାଇତି କରି ରଖିଛି, କିନ୍ତୁ ସତ କଥା ହେଲା ଆପଣ ଅଜାଣତରେ ସେହି ଟଙ୍କା ଗୁଡ଼ିକୁ ନଷ୍ଟ କରୁଛନ୍ତି। ସମସ୍ୟା ହେଲା ଆମର ସାଇତି ରଖିବା ଗୁଣ। ବର୍ତ୍ତମାନ 100 ଟଙ୍କା, ଆଗାମୀ 5 ବର୍ଷ ପରେ ସେହି 100 ଟଙ୍କାର ମୂଲ୍ୟ 100 ଟଙ୍କା ହୋଇ ରହିବ ନାହିଁ। ବଜାରର ଦରଦାମ ବଢ଼ିବା ସହିତ ଏହି 100 ଟଙ୍କାର କ୍ରୟ ଶକ୍ତି ମଧ୍ୟ କମୁଛି। ମାନେ ବର୍ତ୍ତମାନ 100 ଟଙ୍କାରେ ଆପଣ ବଜାରରେ ଯେତିକି ସାମାନ କିଣିପାରିବେ, ଆଗାମୀ 5 ବର୍ଷ ପରେ ସେହି 100 ଟଙ୍କାରେ ଆପଣ ସେତିକି ସାମାନ କିଣିପାରିବେ ନାହିଁ। ବର୍ତ୍ତମାନ ସମୟରେ ପଇସାକୁ ସାଇତି ରଖିଲେ ନୁହେଁ, ଇନଭେଷ୍ଟ କଲେ ହିଁ ତାର ମୂଲ୍ୟ ବଢ଼ିବ। କିନ୍ତୁ ଇନଭେଷ୍ଟ କରିବେ କେଉଁଠି? ଏବେ ପ୍ରଶ୍ନ ହେଲା, କ'ଣ କରିବେ ଓ କେମିତି କରିବେ? ଟଙ୍କାକୁ କାମରେ ଲଗାନ୍ତୁ। ଟଙ୍କାକୁ ସେଭିଂ ଆକାଉଣ୍ଟରୁ ବାହାର କରି ମ୍ୟୁଚୁଆଲ ଫଣ୍ଡ, ଗୋଲ୍ଡ କିମ୍ବା ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟ କରନ୍ତୁ। ହଁ, ଏଥିରେ ରିସ୍କ ଅଛି ସତ, କିନ୍ତୁ ଗୋଲ୍ଡରେ ରିସ୍କ ବହୁତ କମ୍। ତେଣୁ ଗୋଲ୍ଡରେ ଆପଣ ଇନଭେଷ୍ଟ କରିପାରିବେ। ପ୍ରଥମ, ଟଙ୍କାକୁ ନିଜ ଉପରେ ଇନଭେଷ୍ଟ କରନ୍ତୁ, ସେଲ୍ଫ ଇନଭେଷ୍ଟମେଣ୍ଟ। ଦ୍ୱିତୀୟ, ନୂଆ ସ୍କିଲ୍ ଶିଖନ୍ତୁ। ଆଜିର ଟାଇମ୍ରେ ସ୍କିଲ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ବୁଦ୍ଧି ଯେତେ ବଢ଼ିବ, ପଇସା ରୋଜଗାର କରିବାର କ୍ଷମତା ସେତେ ବଢ଼ିବ। ତୃତୀୟ ହେଲା ସବୁଠୁ ଇଜି। ଆପଣ ଟଙ୍କା କାହାକୁ ଦେଇକରି ସୁଧରେ ଇଣ୍ଟରେଷ୍ଟ ପାଇପାରିବେ। ଯଦି ଆପଣଙ୍କୁ ରିସ୍କ ନେବାକୁ ଡର ଲାଗେ, ତାହେଲେ କିଛି କରିବା ଦରକାର ନାହିଁ। ଆପଣଙ୍କ ପଇସା ସେଇ ଆଲମାରି ଭିତରେ ଥାଉ।